ଦେହ ଭଲ ହେଇନି? ଆରେ ସାଙ୍ଗ ତୋ ଏତେ ଜୋରେ କାଶ ହଉଛି, ତୋ ଦେହ ଖରାପ ଅଛି ନା? ଏତେ ଜୋରେ କାଶ ହଉଛି, ଡକ୍ଟର ଦେଖ। ନାଇଁ ରେ କିଛି ହେଇନି, ପେଟ ଗରମ ଶୁଖିଲା କାଶ ହଉଛି। ତୁ କାଇଁ ଏତେ ଟେନସନ ନଉଛୁ? କିଛି ହବନି। ଆରେ ବିକ୍ରମ ଆସୁନୁ ଯିବା ଗୋଟେ ସିଗାରେଟ ପିଇକି ଆସିବା। ଯିବା ସିଗାରେଟ ପିଇବାକୁ? ହଁ। ହଉ ଚାଲ ଚାଲ। ଏତେ ଜୋରେ ତୋର କାଶ ହଉଛି, ତାପରେ ପୁଣି ସିଗାରେଟ ପିଇବାକୁ ଯାଉଛୁ। ଦେହଟା ବେଶୀ ଖରାପ ହେବ ନା କମିବ? ହେ ମୁଁ ଗୋଟେ ପିଇକି କଣ ମରିଯାଉଛି? ପାଗେଳାଟା। ତୁ ଏଠି ଥା, ମୁଁ ଗୋଟେ ପିଇ ଦେଇକି ଆଉଛି। ଆରେ ସାଙ୍ଗ ତୁ ଏକୁଟିଆ ଆସି ବସିଛୁ, ମତେ ଡାକିନୁ? ମୁଁ ଏଇଠି ବସିଥିଲି ଆଉ। ଚାଲ ଗୋଟେ ସିଗାରେଟ ପିଇ ଦେଇ ଆସିବା। ନାଇଁ ରେ ସାଙ୍ଗ, ଆରେ ତୁ କହୁଥିଲୁ ଗୋଟେ ଦିନ ପିଇଦେଲେ କଣ ମରିଯିବା? ଚାଲ ଗୋଟେ ମାରିଦେଇ ଆସିବା। ନା ନା ଯିବାନି। ତୁ ଯୋଉଟା ନ ପିଇଛୁ ସେଟା ପିଇନା। ପିଇଲେ କ୍ୟାନ୍ସର ହବ, ଆଉ ଅକାଳରେ ମୃତ୍ୟୁ ହବ। କାହିଁ ତୋ ଲାଇଫ ଟା ବର୍ବାଦ କରିବୁ କହିଲୁ? ଚାଲ ଗୋଟେ ମାରିଦେଇ ଆସିବା। ନା ନା ମୁଁ ଯିବିନି କି ତୁ ଯିବୁନି। ତୋର ଗୋଟେ ଫୋନ ଅଛି। ହ୍ୟାଲୋ, ଆରେ ସମ୍ବିତ କୋଉଠି ଅଛୁ? ଶୀଘ୍ର ଘରକୁ ପଳେଆ। ମୁଁ ଏବେ ଆସିଥିଲି ବା, ଫେର କଣ ପାଇଁ ଯିବି? ଆରେ ଜାଣିନୁ କି ବିକ୍ରମର କ୍ୟାନ୍ସରରେ ଡେଥ୍ ହେଇଯାଇଛି। କଣ ହେଇଛି? ଆରେ ବିକ୍ରମର ଡେଥ୍ ହେଇଯାଇଛି। କୋଉଠି ଅଛୁ? ଶୀଘ୍ର ପଳେଆ। ଆରେ ଭାଇ ତମ ମୁଣ୍ଡ ଖରାପ ଅଛି ନା? ବିକ୍ରମ জীবনরে জীবন তু দেহ ছাড়ি জানা ସାଙ୍ଗ ছাড়ি